ବର୍ତ୍ତମାନ ଆମେ ଗୋଟେ ଜାଗାରେ ବାହାରୁଛୁ। ବହୁତ ବଢିଆ ସିନ୍ ଜାଗା ଅଛି, ସେଠି ପହଞ୍ଚିବା। ତାପରେ ସେଠାର ଭିଉ ଦେଖିବା। ଏଠାର ଭିଉ ଟିକେ ଦେଖନ୍ତୁ କେମିତି ଅଛି। ଦେଖନ୍ତୁ ଆଠୁ ବି ଅଧିକ ଭଲ ଭିଉ ସିଆଡେ ଅଛି। ଆଉ ଆମ ସାଙ୍ଗ ସହିତ ଆମେ ବର୍ତ୍ତମାନ ବାହାରୁଛୁ। ଏବେ ସେଠି ପହଞ୍ଚିଲେ ସବୁ ସେଠାର ଭିଉ ଦେଖେଇବୁ। ଆଉ ହ୍ୟାଲୋ ଗାଇସ୍, ୱାଟରଫଲ୍ ଦେଖନ୍ତୁ। ବହୁତ ସୁନ୍ଦର ଅଛି ୱାଟରଫଲ୍, ଦେଖନ୍ତୁ ପାଣି କେତେ ଅତି ସୁନ୍ଦର। ଆମେ ଯୋଉ ଜାଗାରେ ଯାଉଛୁ ବୋଲି କହୁଥିଲୁ, ଯୋଉ ଟିକେ ଅଳ୍ପ ଦୂର ଅଛି, ଅଧା ଜାଗାରେ ପହଞ୍ଚି ଯାଇଛୁ। ଏଠାର ଭିଉ ଦେଖନ୍ତୁ କେମିତି ଅଛି। ଭିଉ ଦେଖନ୍ତୁ କେମିତି ଅଛି। ବହୁତ ହଇରାଣରେ ଆସିଯାଇଛି ଗାଇସ୍, ଏଠି ବହୁତ ଅସୁବିଧାରେ ଆସିଛୁ। ହ୍ୟାଲୋ ଗାଇସ୍, ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ସେ ଜାଗାର ନାଁ ତ ଜାଣି ନାହିଁ। ସେ ଜାଗାକୁ ଦେଖନ୍ତୁ, ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସେ ଜାଗା କେମିତି ଅଛି। ଗାଇସ୍ ମତେ ତ ବହୁତ ଡର ଲାଗି ଯାଉଛି, ବହୁତ ଡର ଲାଗି ଯାଉଛି। ଏମିତି ଅଛି ଜାଗା ଦେଖନ୍ତୁ। ମତେ ତ ବହୁତ ଡର ଲାଗି ଯାଉଛି, ଜାଗା ଦେଖୁଥିଲେ ଡର ଲାଗି ଯାଉଛି। ଦେଖନ୍ତୁ ରାସ୍ତା ପୁରା ଫୁଲ ଖରାପ ଅଛି। ହେଲା ଗାଇସ୍, ଦେଖନ୍ତୁ କେମିତି ଅଛି ସିନ୍। ଗାଇସ୍ ଆମେ ତ ଏଠୁ ଯାଇପାରିବୁ ନାହିଁ, କାହିଁକି ନା ରାସ୍ତା ଯଦି ଭଲ ଥିଲେ ଯାଇଥାନ୍ତୁ ଆଉ ସେ ଜାଗାଟା ଦେଖିଥାନ୍ତୁ। ରାସ୍ତା ଆପଣମାନେ ଦେଖିକି ବୁଝି ଯାଇଥିବେ ରାସ୍ତାଟା କେମିତି ଅଛି ଦେଖନ୍ତୁ। ସେଥିପାଇଁ ଆମେ ସେ ଜାଗାରେ ଯାଉନୁ। ଆମେ ଯୋଉ ଜାଗାରେ ଯିବା ପାଇଁ ଚାହୁଁଥିଲୁ ସେ ଜାଗା ହଉଛି ସେଇଟା। ଆପଣମାନେ ଦେଖିପାରୁଛନ୍ତି, ମୁଁ ଦେଖି ଦଉଛି ଦେଖନ୍ତୁ। ସେଇଟା ହଉଛି ସେ ଜାଗାଟା। ସେ ଜାଗା ଯଦି ଆମେ ଯଦି ପହଞ୍ଚି ଯାଇଥାନ୍ତୁ, ତାହେଲେ ସେ ଜାଗାଟା ସବୁ ଭଲ ଭାବରେ ଆପଣ ମାନଙ୍କୁ ଦେଖେଇ ଦେଇଥାନ୍ତି। ସବୁ ଟିକନିକ ବିଷୟରେ ସେ ଜାଗାଟା ମୁଁ ଦେଖେଇ ଦେଇଥାନ୍ତି ଦେଖନ୍ତୁ। ଆଉ ସେଇ ଜାଗାରେ ଆମେ ଯାଇପାରିନୁ, ସେଥିପାଇଁ ମତେ ବହୁତ ଦୁଃଖ ବି ଲାଗୁଛି। ଆପଣ ମାନେ କିଛି ଦେଖି ପାରିଲେ ନାହିଁ, ସେଥିପାଇଁ ମତେ ଦୁଃଖ ଲାଗୁଛି। ଆଉ କଣ କରିବୁ, ଆଉ ରାସ୍ତା ତ ଭଲ ନାହିଁ। ରାସ୍ତା ଯଦି ଭଲ ଥାନ୍ତା ତାହେଲେ ଆମେ ଯାଇଥାନ୍ତୁ। ବର୍ତ୍ତମାନ ଏ ଜାଗାରେ ଯିବୁ ବୋଲି ଆମେ ଭାବିକି ଆସିଥିଲୁ, କିନ୍ତୁ ଟାଇମ୍ ନାଇଁନି। ଏ ଜାଗାରେ ବର୍ତ୍ତମାନ ଯିବୁ ବୋଲି ଭାବିକି ଆସିଥିଲୁ। ଏ ଜାଗାରେ କିନ୍ତୁ ଟାଇମ୍ ହେଲା ନାହିଁ, ଗଲୁ ନାହିଁ ଆଜି। ଆଉ କେବେ ଦେଖିବା। ପୁରା ଦେଖନ୍ତୁ ଜାଗା କେମିତି ଅଛି। ପୁରା ଏଠି ତ ପୁରା ମେଘ ତଳେ ପଳେଇ ଆସିଛି। ରାସ୍ତା ଦେଖନ୍ତୁ କେମିତି ଅଛି।